हेलो एवरीवन, आई एम दमयंती। वेलकम टू माय यूट्यूब चैनल। ऑलरेडी मुझ प्लस थ्री फर्स्ट सेमिस्टर ठारू सिक्स सेमिस्टर पर्यंत समस्त ओडिया अनर्स हिस्ट्री अनर्स एजुकेशन अनर्स एवं पॉलिटिकल साइंस अनर्स समस्त वीडियो अपलोड कर सारी शॉर्ट क्वेश्चन और लॉन्ग क्वेश्चन ता सहित मुझ प्लस थ्री फर्स्ट सेमिस्टर ठारू फोर्थ सेमिस्टर पर्यंत समस्त कंपलसरी और इलेक्टिव पेपर आलोचना कर सारी फाइव सिक्स सेमिस्टर जो आम प्रोजेक्ट पेपर अच्छी शहे मार्क लेखाई सब अनर्स आलोचना कर सारी आप प्ले लिस्ट जापारे मुझे सेपरेट सेपरेट भाग कर देती। तो चलतु आलोचना कर आज विषय वस्तु प्लस टू सेकेंड इयर इकोनॉमिक्स ऑलरेडी मु एमआईएल एवं हिस्ट्री समस्त क्वेश्चन आंसर आलोचना कर सारी एवं मुझे इकोनॉमिक्स आलोचना करुच्चे यूनिट वन मु आलोचना कर सारी एवं यूनिट टू रु शॉर्ट क्वेश्चन आलोचना कर सारी लॉन्ग क्वेश्चन मध्य क्वेश्चन नंबर टू पर्यंत आलोचना करश्चन नंबर थ्री आलोचना करी समसीमांत उपयोगित सूत्र व्याख्या कर यार सीमाबद्धता उल्लेख कर उपभोग तत्व सीमांत उपयोगिता सूत्रर भूमिका गुरुत्वपूर्ण सीमित संबल को उपयोग करी उपभोक्ता किभली सर्वाधिक परितृप्ति लाभ करिपारिबे ताहा एही सूत्र विश्लेषण करिछि। तेणु अर्थशास्त्र रे एही सूत्रटे सर्वाधिक परितृप्ति नामरे मध्य परिचित मनोनीत अभाव गुडिकर परिपूरण निमन्ते से निजर सीमित आय को जेउ नियम अनुसार आवंटन करी सर्वाधिक परितृप्ति लाभ करती ताकि सीमांत उपयोगिता कहा जाए। विशिष्ट नव्य संस्थापक अर्थशास्त्री प्रोफेसर आल्फ्रेड मार्शल समसीमांत उपयोगिता सूत्र संज्ञा प्रदान करने को जाए कही जदि कौन सी व्यक्ति निकट में विविध व्यवहार योग्य एक पदार्थ थाए तेबे से एहाकु विभिन्न व्यवहार रे एपरि बंटन करिवे जेपरि प्रत्येक व्यवहार रो मिलुथिबा सीमांत उपयोगिता समान हेबो। अर्थात उपभोक्ता निज आय को विभिन्न द्रव्य मानक मध्यरे एभलि बंटन करिबा उचित जद्वारा विभिन्न द्रव्य रो मिलुथिबा सीमांत उपयोगिता समान हेबो। सूत्रर व्याख्या समसीमांत उपयोगिता सूत्र को गोटे उदाहरण मध्यम उपस्थापना कले अधिक सरल और बोधगम्य हेबो। आमे जानिछु जे दर सीमांत उपयोगितार प्रतिफलन करिथाय अतएव गोटे द्रव्यरु प्राप्त सीमांत उपयोगिता को उक्त द्रव्यर दर रे विभक्त कले आमको व्ययुत मुद्रा एककर सीमांत उपयोगिता उपलब्ध होइथाय। ठीक से ही भली अन्य द्रव्यर व्ययुत मुद्रार सीमांत उपयोगिता जानिबा सहज होइथाय। विभिन्न द्रव्यर व्ययुत मुद्रार सीमांत उपयोगिता समान हेले उपभोक्ताको सर्वाधिक परितृप्ति मिलिथाय। एही सूत्रटी को निम्न मते प्रकाश करागला कर सीमांत उपयोगिता बाई उपयोग बाय खर सीमांत उपयोगिता इक्वल टू खर सीमांत उपयोगिता बाय खर सीमांत उपयोगिता गर सीमांत उपयोगिता बाय गर सीमांत दर इक्वल टू मुद्रार सीमांत उपयोगिता। मनेकर जड़े उपभोक्ता बजार आलु और पिज एभली दुईट द्रव्य किणवाई आग्रह बजार आलुर दर के जी प्रति पांच टंका होता बेले पिजर दर के जी प्रति दस टंका अटे। द्रव्यर दर सीमांत उपयोगिता को प्रतिफलन करुवे एक के जी पिजर सीमांत उपयोगिता एक के जी आलुर सीमांत उपयोगितार दुई गुण हेब। पिजर दर आलुर दर दुई गुण हो उभयू मिलुवा सीमांत उपयोगिता यथाक्रमे से के जी प्रति दर में भाग कले उभय व्ययित तो एक टंका सीमांत उपयोगिता उपलब्धि हेब एवं उभय परस्पर समान हेबे। सीमांत उपयोगिता सूत्र को निम्न सारणी मध्यम पिजर सीमांत उपयोगिता नि आलुर सीमांत उपयोगिता एवं द्रव्यर एकक आलोचनार सरल करने आम पिजर दर के जी प्रति एक टंका आलुर दर एक टंका मन कर जड़े उपभोक्ता पाखे नौ टंका अच्छी से
ଉଭୟ ଉକ୍ତ ଅର୍ଥକୁ ଉଭୟ ଦ୍ରବ୍ୟ କ୍ରୟ କରିବା ପାଇଁ ଆବଣ୍ଟନ କରିବେ। ଧରାଯାଉ ଯଦି ଖାଉଟି ପିଆଜକୁ 4 ଟଙ୍କା ଓ ଆଳୁକୁ 6 ଟଙ୍କା ପିଆଜରୁ 4 କେଜି ଆଳୁରୁ 6 କେଜି କ୍ରୟ କରୁଛି ମନସ୍ଥ କରୁଛି ତେବେ ପିଆଜର 1/4 କେଜି ଓ ସୀମାନ୍ତ ଉପଯୋଗିତା 6 ଏକକ ପାଇଲା କେବଳ ଆଳୁର 1/5 କେଜିରୁ ସୀମାନ୍ତ ଉପଯୋଗିତା 2 ଏକକ ପାଇଲା। ଯେହେତୁ ପିଆଜ ସୀମାନ୍ତ ଉପଯୋଗିତା ଆଳୁର ସୀମାନ୍ତ ଉପଯୋଗିତା ଠାରୁ ଅଧିକ ଉପଭୋକ୍ତା ପିଆଜର ଅଧିକ ଆଳୁରୁ କମ୍ ପରିମାଣ କ୍ରୟ କରିବ। ଏହିପରି ଭାବରେ ରେଖାଚିତ୍ର ସାହାଯ୍ୟରେ ଦର୍ଶାଯାଇଛି, ଆପଣମାନେ ଦେଖିନେବେ। ସର୍ତ୍ତାବଳୀ ସୀମାନ୍ତ ଉପଯୋଗିତା ସୂତ୍ର କାର୍ଯ୍ୟକାରିତା ନିମ୍ନଲିଖିତ ସର୍ତ୍ତ। 1 ଖାଉଟି ସାଧାରଣ ଭାବେ ବିଚାରବନ୍ତ ବିବେକୀ ହେବା ଉଚିତ। ଉପଭୋଗ ପ୍ରକ୍ରିୟାରେ ମୁଦ୍ରାର ସୀମାନ୍ତ ଉପଯୋଗିତା ସର୍ବଦା ଅପରିବର୍ତ୍ତନୀୟ ହେବା ଉଚିତ। ଉପଯୋଗିତା ବ୍ୟକ୍ତିରୂପକ ହେଲେ ହେଁ ଏହାର ପରିମାଣାତ୍ମକ ପରିମାପ ସମ୍ଭବ। ଖାଉଟିଙ୍କର ଆୟ ରୁଚି ଓ ଅଭ୍ୟାସ ଅପରିବର୍ତ୍ତନୀୟ ହେବା ଉଚିତ। ଅନ୍ୟାନ୍ୟ ଦ୍ରବ୍ୟ ଯଥା ପ୍ରତିସ୍ଥାପକ ଓ ପରିପୂରକ ଦ୍ରବ୍ୟ ଦାମ ସ୍ଥିର ହେବା ଉଚିତ। ସୀମାବଦ୍ଧତା ଏହି ସୂତ୍ର ଖାଉଟିକୁ ସଚେତନଶୀଳ ଚିନ୍ତା ବିଚାରବନ୍ତ ବୋଲି ବିବେଚନା କରିଥାଏ। ଖାଉଟି ସର୍ବଦା ଦ୍ରବ୍ୟଗୁଡ଼ିକରୁ ମିଳୁଥିବା ସୀମାନ୍ତ ଉପଯୋଗିତାକୁ ତୁଳନା କରିବାକୁ ସକ୍ଷମ ହୋଇଥାଏ। ମାତ୍ର ଖାଉଟି ଆଚରଣ ନିଜର ଭାବପ୍ରବଣତା ସାମାଜିକ ପରମ୍ପରା ପ୍ରଭୃତି ଅଭ୍ୟାସ ରୁଚି ଦ୍ୱାରା ବିଶେଷ ଭାବେ ପ୍ରଭାବିତ ହୋଇଥିବାରୁ ଦ୍ରବ୍ୟଗୁଡ଼ିକର ନିର୍ଦ୍ଦିଷ୍ଟ ଉପଯୋଗିତା କଳନା କରିବା ଅସମ୍ଭବ ମନେହୁଏ। ତେଣୁ ଖାଉଟି ଦ୍ରବ୍ୟ କ୍ରୟ ସମୟରେ ଦ୍ରବ୍ୟଗୁଡ଼ିକର ଉପଯୋଗିତାରୁ ତୁଳନାତ୍ମକ ବିବରଣୀ ପ୍ରଦାନ କରିବା ବାସ୍ତବ କ୍ଷେତ୍ରରେ ଅସମ୍ଭବ ମନେହୁଏ। ଦ୍ରବ୍ୟଗୁଡ଼ିକ ଅଭିଭାଜ୍ୟ ହେଲେ ସୀମାନ୍ତ ଉପଯୋଗିତାର ସମୀକରଣ ପ୍ରକ୍ରିୟା ସମ୍ଭବ ହୁଏ ନାହିଁ। ଉପଯୋଗିତା ବ୍ୟକ୍ତିରୂପକ ତଥା ମାନସିକ ଅଭିଧାରଣା ହୋଇଥିବାରୁ ଏହାର ପରିମାଣାତ୍ମକ ପରିମାପ ସମ୍ଭବ ନୁହେଁ। ଅବାଧଲବ୍ଧ ଦ୍ରବ୍ୟ କ୍ଷେତ୍ରରେ ଏହି ସୂତ୍ର ବ୍ୟବହାରିକ ଗୁରୁତ୍ୱ ଉପଲବ୍ଧ ହୁଏ ନାହିଁ। ସମସୀମାନ୍ତ ଉପଯୋଗିତା ସୂତ୍ରର ସୀମାବଦ୍ଧତା ସତ୍ତ୍ୱେ ଏହି ସୂତ୍ରର ବ୍ୟାପକ ପ୍ରୟୋଗ ଉପଲବ୍ଧ ହୋଇଥାଏ। ଉପଭୋଗ ବ୍ୟତୀତ ଉତ୍ପାଦନ ବଣ୍ଟନ ରାଷ୍ଟ୍ରବିତ କ୍ଷେତ୍ରରେ ସୂତ୍ରଟି ବହୁଳ ଭାବରେ ପ୍ରଯୁଜ୍ୟ। ନେକ୍ସଟ ଚାହିଦା ସଂଜ୍ଞା ନିରୂପଣ କର, ଏହାକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକ ଲେଖ। ଚାହିଦା ତତ୍ତ୍ୱର ବିଶ୍ଲେଷଣ ପୂର୍ବରୁ ପ୍ରଥମ ଚାହିଦାର ଅର୍ଥ ଓ ସଂଜ୍ଞା ଜାଣିବା ସର୍ବଦା ଆବଶ୍ୟକ। ସାଧାରଣ ଅର୍ଥରେ ଚାହିଦା କହିଲେ ଯେକୌଣସି ଦ୍ରବ୍ୟ ପ୍ରାପ୍ତିର ଇଚ୍ଛା ବା ଅଭିଳାଷକୁ ବୁଝାଏ, କିନ୍ତୁ ଅର୍ଥଶାସ୍ତ୍ରରେ ଚାହିଦାର ଅର୍ଥ ଭିନ୍ନ ରହିଛି। କେବଳ ଦ୍ରବ୍ୟ ପ୍ରାପ୍ତିର ଅଭିଳାଷକୁ ଚାହିଦା କୁହାଯାଇପାରିବ ନାହିଁ, ଦ୍ରବ୍ୟ ପ୍ରାପ୍ତିର ଫଳପ୍ରଦ ଇଚ୍ଛାକୁ ହିଁ ଚାହିଦା କୁହାଯାଏ। ଯଦି ଆମେ ଦ୍ରବ୍ୟ ପାଇବା ପାଇଁ ଇଚ୍ଛା କରିଛୁ ଏବଂ ତାକୁ ପାଇସାରିଲୁ ତାହେଲେ ତାକୁ ଚାହିଦା ପାଇବା। ଫଳପ୍ରଦ ଇଚ୍ଛା 2 ଗୋଟି ଉପାଦାନକୁ ନେଇ ଗଠିତ, ଯଥା ଦ୍ରବ୍ୟ କ୍ରୟ କରିବାର ସମ୍ମତି ଏବଂ ଦ୍ରବ୍ୟର ପାଉଣା ଦେବାର ସାମର୍ଥ୍ୟ। ଯଦି ଏହି ଦ୍ରବ୍ୟ କ୍ରୟ ପାଇଁ ଖାଉଟିଙ୍କର ଆବଶ୍ୟକୀୟ ଆର୍ଥିକ ସାମର୍ଥ୍ୟ ନଥାଏ ତାହେଲେ ଦ୍ରବ୍ୟ ପ୍ରାପ୍ତିର ଇଚ୍ଛା ଚାହିଦା ହୋଇପାରିବ ନାହିଁ। ଯଦି ଲୋକଟି ପାଖରେ ପଇସା ନଥାଏ କିଣିବା ପାଇଁ, ଦ୍ରବ୍ୟଟି ଇଚ୍ଛା କରୁଥାଏ କିଣିବା ପାଇଁ କିନ୍ତୁ ପଇସା ନଥାଏ ତାହେଲେ ତାହା ଚାହିଦା କୁହାଯାଇପାରିବ ନାହିଁ। ଜଣେ ଭିକାରୀର ଘୋଡ଼ା ଚଢ଼ିବାର ଇଚ୍ଛା ଅର୍ଥଶାସ୍ତ୍ରରେ ଚାହିଦା ପଦବାଚ୍ୟ ନୁହେଁ। ଜଣେ ଭିକାରୀ ତ ଘୋଡ଼ା ଚଢ଼ି ପାରିବନି ନା, ତେଣୁକରି ତାହା ଚାହିଦା ନୁହେଁ, କାରଣ ତା ପାଖରେ ଘୋଡ଼ା କ୍ରୟ କରିବା ପାଇଁ ଆବଶ୍ୟକୀୟ ଆର୍ଥିକ ସାମର୍ଥ୍ୟ ନଥାଏ। ପୁନଶ୍ଚ ଆର୍ଥିକ ସାମର୍ଥ୍ୟ ଥାଇ ମଧ୍ୟ ଯଦି ଉପଭୋକ୍ତା ଦ୍ରବ୍ୟର ପାଉଣା ଦେବା ପାଇଁ କୁଣ୍ଠା ପ୍ରକାଶ କରନ୍ତି
ତାହେଲେ ଉକ୍ତ ଉପଭୋକ୍ତାଙ୍କର ଦ୍ରବ୍ୟ ପାଇଁ ଆକାଂକ୍ଷାକୁ ଚାହିଦା କୁହାଯିବା ଯାଇପାରିବ ନାହିଁ। ଅତଏବ ଖାଉଟିଙ୍କର ଦ୍ରବ୍ୟ କ୍ରୟ ପାଇଁ ସମ୍ମତି ଓ ଦ୍ରବ୍ୟର ପାଉଣା ଦେବା ପାଇଁ ସାମର୍ଥ୍ୟ ଥିଲେ ତାଙ୍କର ଦ୍ରବ୍ୟ ପ୍ରାପ୍ତି ଇଚ୍ଛା ଚାହିଦାରେ ପରିଣତ ହୋଇଥିବ। ସଂଜ୍ଞା ପ୍ରଫେସର ବେନହାମ ଚାହିଦାର ସଂଜ୍ଞା ନିରୂପଣ କରି ମତ ପ୍ରକାଶ କରିଛନ୍ତି ଯେ କୌଣସି ଦ୍ରବ୍ୟ ପାଇଁ ଚାହିଦା କହିଲେ ଏକ ନିର୍ଦ୍ଦିଷ୍ଟ ଦାମରେ ଏକ ନିର୍ଦ୍ଦିଷ୍ଟ ସମୟରେ କ୍ରୟ କରାଯାଉଥିବା ଦ୍ରବ୍ୟର ପରିମାଣକୁ ହିଁ ବୁଝାଏ। ବୈଶିଷ୍ଟ୍ୟ ଚାହିଦାର ବୈଶିଷ୍ଟ୍ୟ ଗୁଡ଼ିକ ଉପରେ ଆଲୋକପାତ କରାଗଲେ ନିମ୍ନ ବୈଶିଷ୍ଟ୍ୟ ଆଇ ଚାହିଦା ଓ ଦାମ ମଧ୍ୟରେ ସମ୍ପର୍କ। କୌଣସି ଦ୍ରବ୍ୟର ଚାହିଦା ଏହାର ଦାମ ମଧ୍ୟରେ ପ୍ରକାଶ କରାଯାଇଥାଏ। ଦ୍ରବ୍ୟର ଦାମ ଓ ଚାହିଦା ମଧ୍ୟରେ ଏକ ନିବିଡ଼ ସମ୍ପର୍କ ରହିଛି। ଦାମ ବ୍ୟତିରେକ ଚାହିଦାର ପରିପ୍ରକାଶ ଅର୍ଥହୀନ ହୋଇଥାଏ। ତେଣୁ ଚାହିଦାର ପରିପ୍ରକାଶ ଓ ଦାମର ପରିପ୍ରକାଶ ଉଭୟ ସମକାଳୀନ ହୋଇଥାନ୍ତି। ନେକ୍ସଟ ଚାହିଦା ଓ ଅଭିଳାଷ ଦ୍ରବ୍ୟର ଚାହିଦା ଓ ଅଭିଳାଷ ମଧ୍ୟରେ ବିଶେଷ ପାର୍ଥକ୍ୟ ପରିଲକ୍ଷିତ ହୁଏ। ଅଭିଳାଷ ଅର୍ଥରେ ଏହା ଦ୍ରବ୍ୟ ଲାଭ ପାଇଁ ସାଧାରଣ ଇଚ୍ଛା ପ୍ରତିପାଦିତ କରୁଥିବା ବେଳେ ଦ୍ରବ୍ୟର ଚାହିଦା କହିଲେ ଦ୍ରବ୍ୟ ପାଇଁ ଇଚ୍ଛା ଓ ଦ୍ରବ୍ୟ କ୍ରୟ ନିମନ୍ତେ ନିର୍ଦ୍ଦିଷ୍ଟ ଦାମ ଦେବାର ସାମର୍ଥ୍ୟକୁ ହିଁ ବୁଝାଇଥାଏ। ନେକ୍ସଟ ନିର୍ଦ୍ଦିଷ୍ଟ ସମୟ ଚାହିଦା ଚାହିଦା ସର୍ବଦା ନିର୍ଦ୍ଦିଷ୍ଟ ସମୟ ପରିପ୍ରେକ୍ଷୀରେ ପ୍ରକାଶ କରାଯାଏ। ଦ୍ରବ୍ୟର ଚାହିଦାର ପରିପ୍ରକାଶ ନିର୍ଦ୍ଦିଷ୍ଟ ସମୟକୁ ଉଲ୍ଲେଖ କରାଯାଏ, ନଚେତ୍ ଏହା ସମ୍ପୂର୍ଣ୍ଣ ଭାବ ପ୍ରକାଶ କରିପାରେ ନାହିଁ। ନେକ୍ସଟ ଚାହିଦା ଫଳନ ଉପରୋକ୍ତ ଉପସ୍ଥାପନାରୁ ପ୍ରତୀୟମାନ ହୁଏ ଯେ ଦ୍ରବ୍ୟର ଚାହିଦା ଓ ଦାମ ମଧ୍ୟରେ ଏକ ଘନିଷ୍ଠ ସମ୍ପର୍କ ରହିଛି। ଚାହିଦା ଓ ଦାମ ମଧ୍ୟରେ ଥିବା ସମ୍ପର୍କକୁ ଚାହିଦା ଫଳନ କୁହାଯାଏ। ଏହି ଚାହିଦା ଫଳନ ଅନୁଯାୟୀ ଦ୍ରବ୍ୟର ଚାହିଦା ଏହାର ଦାମ ଉପରେ ନିର୍ଭରଶୀଳ, ମାତ୍ର ଏହି ଚାହିଦା ଫଳନ ଦାମ ଚାହିଦା କ୍ଷେତ୍ରରେ ପ୍ରଯୁଜ୍ୟ। ଏତତ୍ ବ୍ୟତୀତ ଆୟ ଚାହିଦା, କ୍ରୟ ଚାହିଦା, ବ୍ୟୁତ୍ପନ୍ନ ଚାହିଦା ଆଦି ଅର୍ଥନୀତିର ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଅଟେ। ଚାହିଦାକୁ ପ୍ରଭାବିତ କରୁଥିବା ଉପାଦାନ ସମୂହ ଆଇ ଦ୍ରବ୍ୟର ଦାମ ଦ୍ରବ୍ୟର ଦାମ ଚାହିଦାର ଏକ ପ୍ରମୁଖ ନିର୍ଦ୍ଧାରଣକାରୀ। ଦାମ ଓ ଦ୍ରବ୍ୟ ଚାହିଦା ପରିମାଣ ମଧ୍ୟରେ ପ୍ରାୟତଃ ପରୋକ୍ଷ ସମ୍ପର୍କ ପରିଲକ୍ଷିତ ହୁଏ। ଦ୍ରବ୍ୟର ଦାମ ବୃଦ୍ଧି ସହିତ ଚାହିଦାର ପରିମାଣ ହ୍ରାସ ପାଏ। ଠିକ୍ ସେହିପରି ଦ୍ରବ୍ୟର ଦାମ ହ୍ରାସ ସହିତ ଚାହିଦାର ପରିମାଣ ବୃଦ୍ଧି ପାଏ। ଅବଶ୍ୟ ଏହି ସମ୍ପର୍କ ନିକୃଷ୍ଟ ଦ୍ରବ୍ୟ କ୍ଷେତ୍ରରେ ଦୃଷ୍ଟିଗୋଚର କରିନଥାଏ। ଦାମ ଓ ନିକୃଷ୍ଟ ଦ୍ରବ୍ୟ ପରିମାଣ ମଧ୍ୟରେ ପ୍ରତ୍ୟକ୍ଷ ସମ୍ପର୍କ ରହିଥାଏ। ଟୁଆଇ ଉପଭୋକ୍ତାଙ୍କ ଆୟ ଉପଭୋକ୍ତାଙ୍କ ଆୟ ଓ ଚାହିଦା ମଧ୍ୟରେ ପ୍ରତ୍ୟକ୍ଷ ସମ୍ପର୍କ ରହୁଥିବାରୁ ଏହା ଚାହିଦାକୁ ପ୍ରତ୍ୟକ୍ଷ ଭାବରେ ପ୍ରଭାବିତ କରିଥାଏ। ସାଧାରଣ ଦ୍ରବ୍ୟ କ୍ଷେତ୍ରରେ ଅପରିବର୍ତ୍ତନୀୟ ପରିସ୍ଥିତିରେ ଉପଭୋକ୍ତାଙ୍କ ଆୟ ବୃଦ୍ଧି ପାଇଲେ ତାଙ୍କର ଦ୍ରବ୍ୟର ଚାହିଦାରେ ବୃଦ୍ଧି ପରିଲକ୍ଷିତ ହୁଏ ଏବଂ ଆୟ ହ୍ରାସ ପାଇଲେ ତାଙ୍କର ଦ୍ରବ୍ୟର ଚାହିଦାରେ ହ୍ରାସ ଘଟିଥାଏ। ମାତ୍ର ନିକୃଷ୍ଟ ଦ୍ରବ୍ୟ କ୍ଷେତ୍ରରେ ଉପଭୋକ୍ତାଙ୍କ ଆୟ ବୃଦ୍ଧି ସହ ଏହି ଦ୍ରବ୍ୟର ଚାହିଦା ହ୍ରାସ ପାଇଥାଏ। ନେକ୍ସଟ ସମ୍ପର୍କିତ ଦ୍ରବ୍ୟର ଦାମ ଦ୍ରବ୍ୟର ଚାହିଦା ସେହି ଦ୍ରବ୍ୟର ସମ୍ପର୍କିତ ଦ୍ରବ୍ୟ ଯଥା ଅନୁପୂରକ ଓ ପ୍ରତିସ୍ଥାପକ ଦ୍ରବ୍ୟ ଦ୍ୱାରା ପ୍ରଭାବିତ ହୋଇଥାଏ। କାରଣ ଦ୍ରବ୍ୟଟିର ଦାମ ପରିବର୍ତ୍ତନ ହେଲେ ସେହି ଦ୍ରବ୍ୟର ଅନୁପୂରକ ଓ ପ୍ରତିସ୍ଥାପକ ଦ୍ରବ୍ୟର ଚାହିଦା ପ୍ରଭାବିତ ହୋଇଥାଏ। କୌଣସି ଦ୍ରବ୍ୟର ଅନୁପୂରକ ଦ୍ରବ୍ୟର ଦାମ ବୃଦ୍ଧି ବା ହ୍ରାସ ହେଲେ ସେହି ଦ୍ରବ୍ୟର ଚାହିଦାର ପରିମାଣ ଯଥାକ୍ରମେ ହ୍ରାସ ବୃଦ୍ଧି ଘଟିଥାଏ। ସେହିପରି କୌଣସି ଦ୍ରବ୍ୟର ଦାମ ବୃଦ୍ଧି ବା ହ୍ରାସ ହେଲେ ସେହି ଦ୍ରବ୍ୟର ଚାହିଦାର ପରିମାଣ କ୍ରମଶଃ ହ୍ରାସ ଓ ବୃଦ୍ଧି ହୋଇଥାଏ। ରୁଚି ଓ ଅନୁରାଗ ଉପଭୋକ୍ତାଙ୍କ କୌଣସି ଦ୍ରବ୍ୟ ପ୍ରତି ଥିବା ରୁଚି ଓ ଅନୁରାଗ ପରିବର୍ତ୍ତନ ଉକ୍ତ ଦ୍ରବ୍ୟର ଚାହିଦା କ୍ଷେତ୍ରରେ ପରିବର୍ତ୍ତନର ସୂତ୍ରପାତ କରେ। ଏଠାରେ କହିବା ବାହୁଲ୍ୟ ଯେ ଉପଭୋକ୍ତାମାନଙ୍କର ସ୍କୁଟର ପ୍ରତି ଥିବା ରୁଚି ଓ ଅନୁରାଗ ହ୍ରାସ ପାଇବାରୁ ବଜାରରେ ସ୍କୁଟର ଚାହିଦା ହ୍ରାସ ପାଇ
ମଟରସାଇକେଲ ଚାହିଦା ବୃଦ୍ଧି ଘଟିଛି। ରୁଚି ଓ ଅନୁରାଗ ବିଶେଷତଃ ବିଜ୍ଞାପନ ପଡ଼ୋଶୀର ଜୀବନଧାରଣ ଶୈଳୀ ଇତ୍ୟାଦି ଦ୍ୱାରା ପ୍ରଭାବିତ ହୋଇଥାଏ। ନେକ୍ସଟ ଜନସଂଖ୍ୟା। ଜନସଂଖ୍ୟାର ଆକାର ଓ ଗଠନ ଚାହିଦାକୁ ପ୍ରଭାବିତ କରିଥାଏ। ଉଚ୍ଚ ଜନ୍ମହାର ଶିଶୁ ଖାଦ୍ୟ ଓ ଶିଶୁ ପୋଷାକରେ ଚାହିଦା ବୃଦ୍ଧି କରେ। ଜନସଂଖ୍ୟା ବୃଦ୍ଧି ସହିତ ଦ୍ରବ୍ୟ ଓ ସେବାର ଚାହିଦା ବୃଦ୍ଧି ପାଇବା ସ୍ୱାଭାବିକ। ଜନସଂଖ୍ୟା ହ୍ରାସ ପାଇଲେ ଚାହିଦା ମଧ୍ୟ ହ୍ରାସ ପାଇଥାଏ। ନେକ୍ସଟ ଦର ପ୍ରତ୍ୟାଶା। ଯଦି ନିକଟ ଭବିଷ୍ୟତରେ କୌଣସି ଦ୍ରବ୍ୟର ଦର ବୃଦ୍ଧି ଘଟିବାର ସମ୍ଭାବନା ଥାଏ, ଉପଭୋକ୍ତା ଉକ୍ତ ଦ୍ରବ୍ୟ ଅଧିକ କ୍ରୟ କରିବା ପାଇଁ ଇଚ୍ଛା ପ୍ରକାଶ କରେ, ଫଳରେ ଦ୍ରବ୍ୟର ଚାହିଦା ବୃଦ୍ଧି ପାଏ। ଅନ୍ୟପକ୍ଷରେ ଦର ହ୍ରାସ ପାଇବାର ସମ୍ଭାବନା ଥିଲେ ଦ୍ରବ୍ୟର ଚାହିଦା ହ୍ରାସ ପାଇଥାଏ। ଉପରୋକ୍ତ ଉପାଦାନଗୁଡ଼ିକ ଦ୍ରବ୍ୟର ଚାହିଦାକୁ ଅନେକାଂଶରେ ପ୍ରଭାବିତ କରିଥାଏ। କୌଣସି ଦ୍ରବ୍ୟର ଚାହିଦା ଦାମ ଉପରେ ନିର୍ଭରଶୀଳ ହେଲେ ଦାମ ଅପରିବର୍ତ୍ତିତ ରହି ଉକ୍ତ ଉପାଦାନ ପରିବର୍ତ୍ତିତ ହେଲେ ଦ୍ରବ୍ୟ ଚାହିଦାର ହ୍ରାସ ବା ବୃଦ୍ଧି ଘଟିଥାଏ। ଏ କ୍ଷେତ୍ରରେ ଚାହିଦା ବକ୍ର ସ୍ଥିତି ନ ରହି ଉର୍ଦ୍ଧ୍ୱ କିମ୍ବା ନିମ୍ନକୁ ସ୍ଥାନାନ୍ତରିତ ହୋଇଥାଏ। ନେକ୍ସଟ ଚାହିଦା ସୂଚୀର ବର୍ଣ୍ଣନା ଓ ବ୍ୟାଖ୍ୟା କର। କେଉଁ ସର୍ତ୍ତରେ ଚାହିଦା ସୂତ୍ର କାର୍ଯ୍ୟ କରେ ଏହାର ସୀମାବଦ୍ଧତା ଗୁଡ଼ିକ ଲେଖ। ଚାହିଦା ସର୍ବଦା ଫଳପ୍ରଦ ଇଚ୍ଛାକୁ ବୁଝାଏ, ଯାହାର ପ୍ରକୃତ ଅର୍ଥ ହେଲା ଦ୍ରବ୍ୟ ପ୍ରାପ୍ତିର ଇଚ୍ଛା। ପଛରେ ଦ୍ରବ୍ୟ ଲାଗି ଉଦ୍ଦିଷ୍ଟ ଦାମ ଦେବାର ସାମର୍ଥ୍ୟ ସହିତ ଅର୍ଥ ତ୍ୟାଗ ଲାଗି ସମ୍ମତ ରହିବା ଦରକାର। ତେଣୁ ଚାହିଦା ବା ସାମର୍ଥ୍ୟ ଓ ସମ୍ମତିର ସହ ଦ୍ରବ୍ୟ ପ୍ରାପ୍ତିର ଇଚ୍ଛା ଦ୍ରବ୍ୟର ଏକ ପରିମାଣକୁ ବୁଝାଏ ଓ ଏହି ପରିମାଣର ନିର୍ଣ୍ଣୟ କରିବା ଲାଗି ଦାମ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରେ। ତେଣୁ ଚାହିଦା ଓ ଦାମ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ନେକ୍ସଟ ଚାହିଦା ସୂତ୍ର। ଦ୍ରବ୍ୟର ଦାମ ଓ ଏହାର ପରିମାଣ ମଧ୍ୟରେ ଥିବା ବିପରୀତମୁଖୀ ସମ୍ପର୍କ ବିଷୟରେ ମାର୍ଶାଲ ମତ ଦେଇଛନ୍ତି ଯେ ଅନ୍ୟାନ୍ୟ ବିଷୟ ଅପରିବର୍ତ୍ତିତ ରହି କୌଣସି ଦ୍ରବ୍ୟର ଦାମ ହ୍ରାସ ସଙ୍ଗେ ସଙ୍ଗେ ଦ୍ରବ୍ୟର ଚାହିଦାର ପରିମାଣ ବୃଦ୍ଧି ହୁଏ ଓ ଦାମ ବୃଦ୍ଧି ସହିତ ସେହି ଦ୍ରବ୍ୟର ଚାହିଦା ପରିମାଣ ହ୍ରାସ ହୁଏ। ପ୍ରକାରାନ୍ତରରେ ଅପରିବର୍ତ୍ତନୀୟ ପରିସ୍ଥିତିରେ ଦ୍ରବ୍ୟର ଦାମ ହ୍ରାସ ହେଲେ ଏହାର ଚାହିଦାର ପରିମାଣ ସମ୍ପ୍ରସାରିତ ହୁଏ ଓ ଦାମ ବୃଦ୍ଧି ହେଲେ ଦ୍ରବ୍ୟର ଚାହିଦାର ପରିମାଣ ସଙ୍କୁଚିତ ହୁଏ। ଦ୍ରବ୍ୟର ଦାମ ହ୍ରାସ ଓ ବୃଦ୍ଧି ଜନିତ ପରିସ୍ଥିତିରେ ଦ୍ରବ୍ୟର ଚାହିଦାର ପରିମାଣରେ ସମ୍ପ୍ରସାରଣ ଓ ସଙ୍କୋଚନ ହିଁ ଚାହିଦା ସୂତ୍ରର ମୂଳ ଭିତ୍ତି। ଅଧ୍ୟାପକ ମେୟର ମତରେ ଲୋକମାନେ ଉଚ୍ଚ ଦାମ ଅପେକ୍ଷା କମ୍ ଦାମରେ ଅଧିକ ପରିମାଣର ଦ୍ରବ୍ୟ ଓ ସେବା କ୍ରୟ କରନ୍ତି। ଦ୍ରବ୍ୟ ଓ ଦାମ ଓ ଏହାର ଚାହିଦା ମଧ୍ୟରେ ଥିବା ସମ୍ପର୍କ ଚାହିଦା ଫଳନ ମାଧ୍ୟମରେ ପ୍ରକାଶ କରାଯାଏ। Dx ଇକ୍ୱାଲ୍ ଟୁ ଏଫ୍ ଏକ୍ସ ଅପରିବର୍ତ୍ତନୀୟ ପରିମେୟ Dx ଏଫ୍ ଫଳନ। ଏହି ଚାହିଦା ଫଳନରୁ ପ୍ରକଟିତ ହୁଏ ଯେ କୌଣସି ଦ୍ରବ୍ୟର ଚାହିଦା ଏହାର ଦାମ ଉପରେ ନିର୍ଭରଶୀଳ। ଚାହିଦା ସୂତ୍ରରେ ଦ୍ରବ୍ୟର ଦାମ ପରିବର୍ତ୍ତନ କାରଣ ଓ ଚାହିଦା ପରିମାଣରେ ପରିବର୍ତ୍ତନ ଏହାର ଫଳାଫଳ ରୂପେ ବିବେଚିତ ହୋଇଥାଏ। ଉପସ୍ଥାପନା। ଚାହିଦା ସୂତ୍ର ଚାହିଦା ଓ ଦାମ ମଧ୍ୟରେ ଯେଉଁ ବିପରୀତ ସମ୍ପର୍କ ଦର୍ଶାଏ ତାହାକୁ ସାଧାରଣତଃ ଦୁଇ ପ୍ରକାରରେ ଉପସ୍ଥାପନ କରାଯାଏ। ପ୍ରଥମତଃ ସାରଣିକ ଉପସ୍ଥାପନା ଓ ଚାହିଦା ଅନୁସୂଚୀ ଓ ଦ୍ୱିତୀୟ ରେଖାଚିତ୍ର ସହାୟତା ଉପସ୍ଥାପନା। ଚାହିଦା ଅନୁସୂଚୀ। ଚାହିଦା ଅନୁସୂଚୀ କହିଲେ ଏହା ଏକ ନିର୍ଦ୍ଦିଷ୍ଟ ସମୟକାଳ ମଧ୍ୟରେ କୌଣସି ବ୍ୟକ୍ତି ବା ବଜାରର ବିଭିନ୍ନ ଦାମରେ ଚାହିଦା ପରିମାଣକୁ ସାରଣୀ ସାହାଯ୍ୟରେ ଉପସ୍ଥାପନା କରେ। ମାତ୍ର ଏହି ଉପସ୍ଥାପନା ସେହି ସମ୍ପର୍କ ସ୍ଥାପନ କରେ ଯାହା ଚାହିଦା ସୂତ୍ର ଚାହିଦା ଓ ଦାମ ମଧ୍ୟରେ ଦର୍ଶାଏ।
ତେଣୁ ଚାହିଦା ଅନୁସୂଚୀ ଦର୍ଶାଏ କି ଏକ ନିର୍ଦ୍ଦିଷ୍ଟ ସମୟକାଳ ମଧ୍ୟରେ ବ୍ୟକ୍ତି ବା ବଜାର ସ୍ଥଳରେ ଦାମ କମ୍ ବେଳେ ଚାହିଦା ବେଶୀ ଓ ଦାମ ବେଶୀ ବେଳେ ଚାହିଦା କମ୍ ହୁଏ। ଚାହିଦା ଅନୁସୂଚୀକୁ ବ୍ୟକ୍ତି ସ୍ଥଳେ ବ୍ୟକ୍ତିଗତ ଚାହିଦା ଅନୁସୂଚୀ ଓ ବଜାର ସ୍ଥଳେ ବଜାର ଚାହିଦା ଅନୁସୂଚୀ କୁହାଯାଏ। ନିମ୍ନରେ ଏକ ବ୍ୟକ୍ତିଗତ ଚାହିଦା ଅନୁସୂଚୀ ଉପସ୍ଥାପନ କରାଗଲା। ଏକକ ପ୍ରତି ଦାମ 15, 25, 37, 75 ଯାଏ ଚାହିଦା ପରିମାଣ। ଉପରୋକ୍ତ ସାରଣୀର ସ୍ପଷ୍ଟ ପ୍ରତୀୟମାନ ହୁଏ ଯେ ଦ୍ରବ୍ୟର 15 ଟଙ୍କା ଥିଲେ ଚାହିଦାର ପରିମାଣ 25। ଆମର ଦ୍ରବ୍ୟ ଯେତେବେଳେ 15 ସେତେବେଳେ ଚାହିଦା 25 ଅଛି। ଠିକ୍ ସେହିପରି ଦ୍ରବ୍ୟର ଦାମ 15ରୁ ବୃଦ୍ଧି ପାଇ 25 ଟଙ୍କା ହେଲାବେଳେ ଚାହିଦାର ପରିମାଣ 25ରୁ ହ୍ରାସ ପାଇ 20କୁ ଖସିଛି। ଆମର ଦ୍ରବ୍ୟର ପରିମାଣ ଯେତେବେଳେ ବଢ଼ୁଛି ଆମର ଚାହିଦାର ପରିମାଣ କମୁଛି। ପରିଶେଷରେ ଦ୍ରବ୍ୟର ଦାମ 75 ଟଙ୍କା ଥିଲାବେଳେ ଚାହିଦାର ପରିମାଣ 2 ଅଛି। ଏହା ଦର୍ଶାଇଛି ଯେ ଦାମ ବୃଦ୍ଧି ପାଇଲା ବେଳେ ଚାହିଦା ପରିମାଣ ହ୍ରାସ ଘଟୁଛି। ନେକ୍ସଟ୍ ରେଖାଚିତ୍ର। ଚାହିଦା ଅନୁସୂଚୀକୁ ରେଖାଚିତ୍ରରେ ଉପସ୍ଥାପନ କରିବାକୁ ଚାହିଦା ସୂତ୍ରରେ ରେଖାଚିତ୍ର ଉପସ୍ଥାପନା କୁହାଯାଏ। ପ୍ରଥମେ ପ୍ରତ୍ୟେକ ଦାମରେ ଦର୍ଶିତ ଚାହିଦା ପରିମାଣକୁ ଏକ ବିନ୍ଦୁରେ ଚିହ୍ନଟ କରାଯାଏ ଓ ପରେ ସେଗୁଡ଼ିକ ଯୋଗ କରି ଏକ ରେଖା ଟଣାଯାଏ। ସେହି ରେଖାକୁ ଚାହିଦା ରେଖା କୁହାଯାଏ, ଯାହା ଚାହିଦା ଓ ଦାମ ମଧ୍ୟରେ ଥିବା ସମ୍ପର୍କକୁ ରେଖାଚିତ୍ର ସାହାଯ୍ୟରେ ଉପସ୍ଥାପନ କରେ। ଚାହିଦା ଅନୁସୂଚୀ ପରି ବ୍ୟକ୍ତିବିଶେଷ ବା ବଜାର ସ୍ଥଳେ ମଧ୍ୟ ଚାହିଦା ସମ୍ପର୍କକୁ ରେଖାଚିତ୍ରରେ ଉପସ୍ଥାପନ କରାଯାଇପାରେ ଓ ଏହା ବ୍ୟକ୍ତି ଚାହିଦା ରେଖା ଓ ବଜାର ଚାହିଦା ରେଖା ଦର୍ଶାଏ। ଉପରୋକ୍ତ ବ୍ୟକ୍ତି ଚାହିଦା ଅନୁସୂଚୀକୁ ନିମ୍ନରେ ରେଖାଚିତ୍ର ସାହାଯ୍ୟରେ ଉପସ୍ଥାପନ କରାଗଲା। ଏପରି ରେଖାଚିତ୍ର ହେବ। ଉପରୋକ୍ତ ରେଖାଚିତ୍ରରେ ଏ ବିନ୍ଦୁ ଦର୍ଶାଏ ଯେ 15 ବେଳେ ଚାହିଦା ପରିମାଣ 25। ଆମର ଏ ବିନ୍ଦୁ ଦର୍ଶାଉଛି ଯେତେବେଳେ ଆମର ଦର ଆମର 25 ସେତେବେଳେ ଆମର ଦ୍ରବ୍ୟର ଚାହିଦା ଚାହିଦା 15 ବେଳେ 25। ବି ବିନ୍ଦୁ 25 ଦାମ ଚାହିଦା ପରିମାଣ 20, ତେଣୁ ଦାମରେ ବୃଦ୍ଧି ଘଟିଲେ ଚାହିଦା ପରିମାଣ ହ୍ରାସ ଘଟୁଛି। ଚାହିଦା ରେଖା ବାମରୁ ଦକ୍ଷିଣକୁ ଊର୍ଦ୍ଧ୍ୱରୁ ନିମ୍ନକୁ ଗତି କରିଥାଏ। ଚାହିଦା ସୂତ୍ର ସାରଣୀକ ବା ରେଖାଚିତ୍ର ଉପସ୍ଥାପନା ହେଉ ଏହା ସର୍ବଦା ଦର୍ଶାଏ ଯେ ଦାମରେ ଚାହିଦା ପରିମାଣ ବୃଦ୍ଧି ଘଟେ ଓ ଦାମ ବୃଦ୍ଧି ଘଟିଲେ ଚାହିଦା ହ୍ରାସ ଘଟେ। ଏହା ଚାହିଦା ସୂତ୍ର ଅଟେ। ସର୍ତ୍ତାବଳୀ ଖାଉଟିଙ୍କ ଆୟୁ। ଚାହିଦା ସୂତ୍ରର କାର୍ଯ୍ୟକାରିତା ପାଇଁ ଖାଉଟିଙ୍କ ଆୟ ଅପରିବର୍ତ୍ତିତ ରହିବା ଉଚିତ। ଆୟର ପରିବର୍ତ୍ତନ ହେଲେ ଚାହିଦାର ପରିମାଣରେ ପରିବର୍ତ୍ତନ ଅବଶ୍ୟମ୍ଭାବୀ ହୋଇଉଠେ। ନେକ୍ସଟ୍ ରୁଚି ଅଭ୍ୟାସ ଓ ଫ୍ୟାସନ। ଉପଭୋକ୍ତାଙ୍କୁ ରୁଚି ଅଭ୍ୟାସ ଓ ଫ୍ୟାସନରେ କୌଣସି ପରିବର୍ତ୍ତନ ହେବା ଉଚିତ ନୁହେଁ। ଏହି ଉତ୍ପାଦନ ଗୁଡ଼ିକରେ କୌଣସି ପରିବର୍ତ୍ତନ ହେଲେ ଦାମର ପରିବର୍ତ୍ତନ ହୋଇ ମଧ୍ୟ ଚାହିଦାର ପରିମାଣରେ ପରିବର୍ତ୍ତନ ଘଟିଥାଏ। ନେକ୍ସଟ୍ ସମ୍ପର୍କିତ ଦ୍ରବ୍ୟର ଦାମ। ଚାହିଦା ସୂତ୍ରର ସଫଳତା ପାଇଁ ଅନୁରୂପକ ଓ ପ୍ରତିସ୍ଥାପକତ ଦ୍ରବ୍ୟର ଦାମ ସ୍ଥିର ହେବା ଆବଶ୍ୟକ। ଯଦି ଏହି ଦ୍ରବ୍ୟମାନଙ୍କ ଦାମରେ ପରିବର୍ତ୍ତନ ଘଟେ ତେବେ ଦାମ ଅପରିବର୍ତ୍ତନୀୟ ରହି ସୁଦ୍ଧା ଚାହିଦାରେ ପରିବର୍ତ୍ତନ ଘଟିଥାଏ। ନେକ୍ସଟ୍ ଜନସଂଖ୍ୟା। କୌଣସି ଦ୍ରବ୍ୟର ଚାହିଦାର ପରିମାଣ ଜନସଂଖ୍ୟାର ଆକାର ଓ ଗଠନ ଉପରେ ନିର୍ଭରଶୀଳ। ତେଣୁ ଚାହିଦା ସୂତ୍ର କାର୍ଯ୍ୟକାରିତା ପାଇଁ ଜନସଂଖ୍ୟାର ଆକାର ଓ ଗଠନ ଅପରିବର୍ତ୍ତିତ ରହିବା ଉଚିତ। ଅର୍ଥନୀତିର ଅବସ୍ଥାରେ କୌଣସି ବିଶେଷ ପରିବର୍ତ୍ତନ ଘଟିଲେ ଏହା ଚାହିଦାର ପରିମାଣକୁ ପ୍ରଭାବିତ କରିଥାଏ। ତେଣୁ ଅର୍ଥନୀତିର ଅବସ୍ଥାରେ କୌଣସି ପରିବର୍ତ୍ତନ ହେବା ଉଚିତ ନୁହେଁ। ନେକ୍ସଟ୍ ଚାହିଦା ସୂତ୍ରର ସୀମାବଦ୍ଧତା। ଆଇ ନିକୃଷ୍ଟ ବା ଗ୍ରିଫେନ୍ ଦ୍ରବ୍ୟ। ନିକୃଷ୍ଟ ଦ୍ରବ୍ୟ କ୍ଷେତ୍ରରେ ଚାହିଦା ସୂତ୍ର ବ୍ୟତିକ୍ରମ ପରିଲକ୍ଷିତ ହୁଏ। ନିକୃଷ୍ଟ ଦ୍ରବ୍ୟର ଦର ହ୍ରାସ ପାଇଲେ ଖାଉଟି ଉତ୍କୃଷ୍ଟ ଦ୍ରବ୍ୟ ଅଧିକ କ୍ରୟ କରେ ଏବଂ ନିକୃଷ୍ଟ ଦ୍ରବ୍ୟର ଚାହିଦା ହ୍ରାସ ପାଏ। ଠିକ୍ ସେହିପରି ନିକୃଷ୍ଟ ଦ୍ରବ୍ୟର ଦର ବୃଦ୍ଧି ପାଇଲେ ସେ ଉତ୍କୃଷ୍ଟ ଦ୍ରବ୍ୟ କ୍ରୟ
ହ୍ରାସ କରି ନିକୃଷ୍ଟ ଦ୍ରବ୍ୟର ଚାହିଦା ବୃଦ୍ଧି କରିବା ପାଇଁ ବାଧ୍ୟ ହୁଏ। ଏଠାରେ ନିକୃଷ୍ଟ ଦ୍ରବ୍ୟର ଦର ଓ ଚାହିଦା ମାଧ୍ୟମରେ ପ୍ରତ୍ୟେକ ସମ୍ପର୍କ ରହିଛି। ଏହା ଚାହିଦା ସୂତ୍ରର ବ୍ୟତିକ୍ରମ ଦର ଓ ଚାହିଦା ପରିମାଣ ମଧ୍ୟରେ ଥିବା ଏହି ବିରୋଧାଭାସକୁ ସାର୍ ରବର୍ଟ ଗିଫେନ୍ ପ୍ରଥମେ ଉଲ୍ଲେଖ କରିଥିଲେ। ତେଣୁ ତାଙ୍କର ନାମାନୁସାରେ ଏହାକୁ ଗିଫେନ୍ ବିରୋଧାଭାସ କୁହାଯାଏ। ନେକ୍ସଟ୍, ସମ୍ମାନ ବୃଦ୍ଧିକାରୀ ଦ୍ରବ୍ୟ। ଯେଉଁ ଦ୍ରବ୍ୟ ଗୁଡ଼ିକ ଉପଭୋଗ ଉପଭୋକ୍ତାମାନଙ୍କୁ ଅନ୍ୟମାନଙ୍କ ଠାରୁ ଅଲଗା କରି ସେମାନଙ୍କର ସମ୍ମାନ ବୃଦ୍ଧି କରେ ସେଗୁଡ଼ିକୁ ସମ୍ମାନ ବୃଦ୍ଧିକାରୀ ଦ୍ରବ୍ୟ କୁହାଯାଏ। ଏହି ଦ୍ରବ୍ୟ ଗୁଡ଼ିକ ସାମାଜିକ ମର୍ଯ୍ୟାଦାର ପ୍ରତୀକ ରୂପେ ଗ୍ରହଣ କରାଯାଏ। ହୀରା, ମୂଲ୍ୟବାନ ଅଳଙ୍କାର, ଦାମୀ କାର୍ ଇତ୍ୟାଦି ବିତ୍ତଶାଳୀ ବ୍ୟକ୍ତିମାନେ ନିଜ ସମ୍ମାନ ବୃଦ୍ଧି ପାଇଁ କ୍ରୟ କରିଥାନ୍ତି। ଏହି ଗୁଡ଼ିକର ଦର ବୃଦ୍ଧି ଘଟିଲେ ସେମାନେ ଅଧିକ ସମ୍ମାନ ଆଶାରେ ଅଧିକ କ୍ରୟ କରନ୍ତି। ଅନ୍ୟପକ୍ଷରେ ଦର ହ୍ରାସ ପାଇଲେ ଅନ୍ୟମାନେ ମଧ୍ୟ କ୍ରୟ କରିବାର ସୁଯୋଗ ପାଉଥିବାରୁ ଉକ୍ତ ଦ୍ରବ୍ୟଗୁଡ଼ିକର ସମ୍ମାନ ବୃଦ୍ଧିରେ ସହାୟତା ପ୍ରଦାନ କରିପାରନ୍ତି ନାହିଁ, ଫଳରେ ସେମାନଙ୍କର ଚାହିଦା ହ୍ରାସ ପାଏ। ଅତଏବ ସମ୍ମାନ ବୃଦ୍ଧିକାରୀ ଦ୍ରବ୍ୟ ଦର ଓ ଚାହିଦାର ପରିମାଣରେ ପ୍ରତ୍ୟେକ ସମ୍ପର୍କ ଦୃଷ୍ଟିଗୋଚର ହୁଏ। ଏହା ଚାହିଦା ସୂତ୍ରର ବ୍ୟତିକ୍ରମ। ନେକ୍ସଟ୍, ଭବିଷ୍ୟତରେ ଦର ପରିବର୍ତ୍ତନ ଆଶା। ଭବିଷ୍ୟତରେ ଦାମ ପରିବର୍ତ୍ତନ ଆଶା ଥିଲେ ଚାହିଦା ସୂତ୍ର କାର୍ଯ୍ୟକାରୀ ହୁଏ ନାହିଁ। ଯଦି କୌଣସି ଦ୍ରବ୍ୟର ଦର ବୃଦ୍ଧି ଘଟିଥାଏ ଏବଂ ଭବିଷ୍ୟତରେ ପୁନଃ ଦର ବୃଦ୍ଧିର ଆଶା ଥାଏ, ତାହେଲେ ଉପଭୋକ୍ତାଙ୍କ ଗଣ ବର୍ଦ୍ଧିତ ଦରରେ ବର୍ତ୍ତମାନ ଅଧିକ ଚାହିଦା କରନ୍ତି। ଅନ୍ୟପକ୍ଷରେ ଯଦି ଦ୍ରବ୍ୟର ଦର ହ୍ରାସ ପାଏ ଏବଂ ଭବିଷ୍ୟତରେ ପୁନଃ ଦର ହ୍ରାସ ପ୍ରତ୍ୟାଶା ରହିଥାଏ, ଉପଭୋକ୍ତା ଦର ହ୍ରାସ ପାଇଲେ ମଧ୍ୟ ବର୍ତ୍ତମାନ ଅପେକ୍ଷାକୃତ କମ୍ ଚାହିଦା କରିବେ, ଫଳରେ ଚାହିଦା ସୂତ୍ରର ବ୍ୟତିକ୍ରମ ଦେଖାଦେବ। ଦର ଓ ଚାହିଦା ପରିମାଣ ମଧ୍ୟରେ ପ୍ରତ୍ୟେକ ସମ୍ପର୍କ ହେତୁ ଚାହିଦା ରେଖା ନିମ୍ନଗାମୀ ନ ହୋଇ ଊର୍ଦ୍ଧ୍ୱଗାମୀ ହୋଇଥାଏ। ନେକ୍ସଟ୍, ଉପଭୋକ୍ତାର ଭ୍ରାନ୍ତ ଧାରଣା। ଅନେକ ସମୟରେ ଉପଭୋକ୍ତା ନିଜସ୍ୱ ଭ୍ରାନ୍ତ ଧାରଣା ଦ୍ୱାରା ପ୍ରଭାବିତ ହୋଇଥାଏ। ଦର ଅଧିକ ହେଲେ ଦ୍ରବ୍ୟଟି ଅଧିକ ଗୁଣଯୁକ୍ତ ବୋଲି ବିବେଚନା କରିଥାଏ, ତେଣୁ ଦର ବୃଦ୍ଧି ସହିତ ଦ୍ରବ୍ୟର ଚାହିଦା ମଧ୍ୟରେ ବୃଦ୍ଧି ପାଏ। ଠିକ୍ ସେହିପରି ଦର ହ୍ରାସ ଘଟିଲେ ଦର ଗୁଣ ହ୍ରାସ ପାଇଛି ବୋଲି ଉପଭୋକ୍ତା ଭ୍ରାନ୍ତ ଧାରଣା ସୃଷ୍ଟି ହୁଏ, ଫଳରେ ଦର ହ୍ରାସ ସହିତ ଦ୍ରବ୍ୟର ଚାହିଦା ମଧ୍ୟ ହ୍ରାସ ପାଏ। ଏଠାରେ ଉପଭୋକ୍ତାଙ୍କର ଭ୍ରାନ୍ତ ଧାରଣା ଦର ଓ ଚାହିଦାର ପରିମାଣ ମଧ୍ୟରେ ପ୍ରତ୍ୟେକ ସମ୍ପର୍କ ସୃଷ୍ଟି କରୁଥିବାରୁ ଚାହିଦା ସୂତ୍ରରେ ବ୍ୟତିକ୍ରମ ପରିଲକ୍ଷିତ ହୁଏ। ଚାହିଦା ସୂତ୍ର ବ୍ୟତିକ୍ରମ ସତ୍ତ୍ୱେ ଏହା ଅର୍ଥଶାସ୍ତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ସୂତ୍ର ଭାବେ ବିବେଚିତ ହୁଏ। ଆଜିର ଆଲୋଚନା ଏତିକି ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିବି। ରହୁଛି, ନମସ୍କାର।